ବଢୁଛି ବିପଦ, ବଢୁଛି ଟ୍ରାଫିକ୍ ଜାମ୍। ଦୁର୍ଘଟଣାର ନୂଆ ଠିକଣା ବାଦାମବାଡ଼ି ଛକ। ଖତ ଖାଉଛି ଜବତ ଗାଡ଼ି, ଥରେ କି ଦୁଇଥର ନୁହେଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜବତ ଗାଡ଼ି ରଖାଯାଇଥିବା ସ୍ଥାନକୁ ସ୍ଥାନାନ୍ତରଣ କରିପାରୁନି କମିଶନରେଟ୍ ପୋଲିସ। ଖାଲି ଏତିକି ନୁହେଁ, ହାଇକୋର୍ଟଙ୍କ ତାଗିଦ ଓ ଗୃହ ବିଭାଗ ନିର୍ଦ୍ଦେଶ ପରେ ବି ସ୍ଥାନାନ୍ତରଣ ହୋଇପାରୁନି ବାଦାମବାଡ଼ି ଥାନା ପାଖରେ ଥିବା ଜବତ ଗାଡ଼ି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ରାଜରାସ୍ତାରେ ଖତ ଖାଉଛି ଜବତ ଗାଡ଼ି। ଏହି ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବା ବେଳେ ବସ୍ଠାରୁ ଆରମ୍ଭ କରି ସାଇକେଲ ଓ ସାଧାରଣ ଲୋକ ଚାଲି ଚାଲି ଯାଆନ୍ତି। ଦୀର୍ଘ ଦଶ ବର୍ଷରୁ ଅଧିକ ସମୟ ଧରି ଉକ୍ତ ସ୍ଥାନରେ ଜବତ ଗାଡ଼ି ରଖାଯାଇଥିବା କାରଣରୁ ପ୍ରତିଦିନ ସଡ଼କ ଦୁର୍ଘଟଣା ବଢୁଥିବା ବେଳେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖାଯାଉଛି। ତେବେ ଶୀଘ୍ର ଏହାକୁ ସ୍ଥାନାନ୍ତରଣ କରାଯାଉ ବୋଲି ଅଟୋ ଚାଳକ ସମେତ ସାଧାରଣ ଲୋକ ଦାବି କରୁଛନ୍ତି। ସାତ ଆଠ ବର୍ଷ ହେଇଗଲାଣି ପଡ଼ିକିନି ରହିଲେ, ଉଠିବ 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 ବୋଲିକିନି ଚାଲିଛି ଚେଷ୍ଟା। ଆମେ ପଚାରୁଥିଲୁ ଉଠେଇଦେବେ, କହୁଛନ୍ତି ଉଠିଯିବ ବୋଲି। ଏଥିରେ କ'ଣ ତାଙ୍କ ଲିଷ୍ଟ ଫିଷ୍ଟ ହେଇଛି, ଉଠିବ ବୋଲିକିନି ରହିଛି। ଏଇ ଫୁଲ ଦୋକାନ ହେରିକା ରହିଥିଲା, ତାପରେ ଗାଡ଼ି ବି ରହୁଥିଲା, ଏ ଅଟୋ ଫଟୋ ରଖୁଥିଲୁ ଆମେ ସବୁ। ତାପରେ ଗାଡ଼ି ରହିଲା, ଅଟୋ ସବୁ ରାସ୍ତା ସାଇଡ଼୍ରେ ସବୁ ରଖୁଛୁ। ତ ମୋସ୍ ଲାଗିଲା ବେଳକୁ ଟିକେ ଜାମ୍ ହେଉଛି, ସେଠୁ ଆମକୁ ଟ୍ରାଫିକ୍ ଥାନାବାଲା ଆସି ବି କରୁଛି, ବିଦା କରିଦେଉଛି ଗାଡ଼ି ସବୁ। ଏଇ ଟାଇପ୍ର ଚାଲିଛି ଆଉ, ପୋଲିସ ଆଉ ଅଟୋ ଭାଇମାନଙ୍କର ଖେଳ ଚାଲିଛି ଆଉ କ'ଣ କରିବା। ବେଳେବେଳେ ହେଉଛି ମୋ ବସ୍ ବେଳେବେଳେ ଗାଡ଼ିକି ପିଟି ଦେଉଛି, ଗୋଟା ଗୋଟା ଗାଡ଼ି ବାଡ଼ ହେଇଯାଉଛି। ଜାନୁଆରୀ ପହିଲାରୁ କଡ଼ାକଡ଼ି ହେବ ଗାଡ଼ି ମୋଟର ଯାଞ୍ଚ ପ୍ରକ୍ରିୟା, କିନ୍ତୁ ଜନସାଧାରଣଙ୍କ ସୁରକ୍ଷା ଲାଗି ମୌଳିକ ସୁବିଧା ଦେଇପାରିନାହାନ୍ତି ସରକାର ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ 2018 ମୈତ୍ରୀ ସଂସଦ ପକ୍ଷରୁ ଆଇନଜୀବୀ ଅଜୟ ମହାନ୍ତି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କୋର୍ଟ ମାମଲାର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୃହ ବିଭାଗ, ପୋଲିସ ଡିଜି, ଆଇଜି, ପୋଲିସ କମିଶନର, ଡିସିପି ଓ ବାଦାମବାଡ଼ି ଥାନା ଅଧିକାରୀଙ୍କୁ ପକ୍ଷଭୂତ କରିଥିଲେ। ତେବେ ଗୃହ ବିଭାଗ ଏହାର ଜବାବ ଦେଇଥିବା ବେଳେ ବର୍ତ୍ତମାନ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ବି ବର୍ଷ ବର୍ଷ ଗଡ଼ିଗଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାର କୁପରିଣାମ ଭୋଗୁଛନ୍ତି କଟକବାସୀ। ଏ ଜବତ ସାମଗ୍ରୀ ଆଜିକୁ ଦୀର୍ଘ ଦିନ ହେବ ରାଜରାସ୍ତାରେ ଗଦା ହେଇଛି ଏବଂ ତାକୁ ବାଦାମବାଡ଼ି ପୋଲିସ ଷ୍ଟେସନ ବାଲା ତାଙ୍କର ଯେଉଁମାନେ IAC ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି ତାକୁ ରଖିଛନ୍ତି। ଯେଉଁଟା ସେମାନେ ଜବତ କରୁଛନ୍ତି ସେମାନେ ସେଇଟାକୁ ରାଜରାସ୍ତାରେ ଏବଂ ବାଦାମବାଡ଼ି ପୋଲିସ ଷ୍ଟେସନର ଚାରିପାଖରେ ଗଦା ହେଇଛି, ଯେଉଁଟା ଆପଣମାନେ ଜନସାଧାରଣ ମଧ୍ୟ ଦେଖୁଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କଲି 2018, ତାକୁ ମାନ୍ୟବର ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି ଯେ ଜାନୁଆରୀ 1 ପରେ ହେଲମେଟ୍ ଚେକିଂ ଜୋରସୋରରେ ହେବ। ଯଦି ହେଲମେଟ୍ ଚେକିଂ ହେବ, ଯଦି ଯେଉଁମାନେ ହେଲମେଟ୍ ନ ପିନ୍ଧିଲେ ସେମାନେ ଫାଇନ୍ ଦେବେ, ଆଉ ଯଦି ପୋଲିସ ରାଜରାସ୍ତା ଉପରେ ଜିନିଷ ଜବରଦସ୍ତ ରଖିକିରି ଏବଂ ରାସ୍ତା ରୋକ କରିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଫାଇନ୍ ଦେଲେଣି କି? ସେଇଟା ପୋଲିସବାଲା କହିବା ଉଚିତ ଯେ ଯେପର୍ଯ୍ୟନ୍ତ ତୁମେ ନିଜେ ଆମ ଆଇନଟାକୁ ବିରୁଦ୍ଧାଚରଣ କରୁଛ ସେତେବେଳେ ତୁମେ ହେଲମେଟ୍ ଉପରେ କାହିଁକି ଫାଇନ୍ ଲୋକଙ୍କଠୁ ନେବ? କଟକବାସୀଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ଜଳାଞ୍ଜଳି ଦେଇଥିବା କମିଶନରେଟ୍ ପୋଲିସ ଓ ପ୍ରଶାସନର ନିଦ କେବେ ଭାଙ୍ଗିବ ତାହା ଉପରେ ଏବେ ସମସ୍ତଙ୍କର ନଜର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।